ଆମେ ମନୁଷ୍ୟ ଆଜି କେତେ ଆଧୁନିକ ହୋଇଯାଇଛୁ। ପୃଥିବୀ ବାହାରକୁ ଯାଇପାରୁଛୁ, ସୌର ଜଗତ ଦେଖିପାରୁଛୁ। ଆମ ପାଖରେ ବିଜ୍ଞାନ ଅଛି, ଯିଏ ଆମର ପ୍ରଶ୍ନର ଉତ୍ତର ଦେଉଛି। ବିଜ୍ଞାନ ଦ୍ୱାରା ଆମେ ସବୁ କିଛି ଜାଣିପାରୁଛୁ। ପୃଥିବୀ, ଯିଏ ଆମର ଘର ଅଟେ, ଯେଉଁଠାରେ ମନୁଷ୍ୟ କେତେ କେତେ ପିଢ଼ି ଧରି ରହିଆସୁଅଛି, ଯିଏ ହଜାର ହଜାର ବର୍ଷ ପୂର୍ବରୁ ମନୁଷ୍ୟକୁ ଆଶ୍ରୟ ଦେଇଅଛି ଏବଂ ଦେଇ ଆସୁଅଛି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ପୃଥିବୀରେ ଜୀବର ପ୍ରାୟ 87 ଲକ୍ଷ ପ୍ରଜାତି ବସବାସ କରୁଛନ୍ତି। ସେହି ମଧ୍ୟରୁ ଆମେ କେବଳ 15% ପ୍ରଜାତିକୁ ଜାଣିପାରିଛୁ। ମନରେ ପ୍ରଶ୍ନ ଆସେ, ଏତେ ସବୁ ଜୀବଜନ୍ତୁ ଆସିଲେ କେଉଁଠୁ? ପୃଥିବୀ ସୃଷ୍ଟି ହେଲା କିପରି? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ଆମକୁ ସମୟର ପଛକୁ ଯିବାକୁ ପଡ଼ିବ। ଆଜିଠାରୁ ପ୍ରାୟ 4.5 ଅରବ ମସିହା ପୂର୍ବରୁ ବ୍ରହ୍ମାଣ୍ଡରେ ଚଟାଣର ଏକ ବୃହତ୍ତର ଗଲା ଗୋଟିଏ ସ୍ଥାନରେ ବୁଲୁଥିଲା। ଏହି ଗଲା ଲାଭାରେ ନିଆଣ ହେଇଥିଲା। ଏହି ସମୟରେ ପୃଥିବୀ ଆଡ଼କୁ ଆକାଶରୁ ଛୋଟ ଛୋଟ ଚଟାଣ ଖସିବାରେ ଲାଗିଲେ। ଏହା ବହୁ ସମୟ ଧରି ଚାଲିଥିଲା। ବହୁ ସମୟ ପରେ ଏହି ଚଟାଣ ଏକ ଗ୍ରହରେ ପରିଣତ ହେଲା। ଇଏ ସେହି ଗ୍ରହ ପୃଥିବୀ, ଯେଉଁଠାରେ କି ଆମେ ଏବେ ବସବାସ କରୁଛୁ। ସେହି ସମୟରେ ପୃଥିବୀର ତାପମାତ୍ରା ଅଧିକ ଥିଲା। ବହୁ ବର୍ଷ ପରେ ପୃଥିବୀର ତାପମାତ୍ରା ଧୀରେ ଧୀରେ ଥଣ୍ଡା ହେବାରେ ଲାଗିଲା। ଆଜିଠାରୁ ପ୍ରାୟ 3.9 ଅରବ ମସିହା ପୂର୍ବେ ଏହି ଗ୍ରହରେ ଉଲ୍କାପିଣ୍ଡର ବର୍ଷା ହେବାକୁ ଲାଗିଲା। ଏହି ବର୍ଷା ପ୍ରତିଦିନ ହଜାର ହଜାର ଉଲ୍କାପିଣ୍ଡ ଗୁଡ଼ିକ ସହ ବର୍ଷା ହେବାରେ ଲାଗିଲା। ଏହି ଉଲ୍କାପିଣ୍ଡ ଭିତରେ ଜମା ହୋଇଥିଲା ବରଫଖଣ୍ଡ ଏବଂ ନାଇଟ୍ରୋଜେନ୍ ଗ୍ୟାସ୍, ଯାହାଦ୍ୱାରା ପୃଥିବୀ ବିଷାକ୍ତ ଗ୍ୟାସରେ ପରିପୂର୍ଣ୍ଣ ହେଲା। ଆଜିଠାରୁ ପ୍ରାୟ 3.8 ଅରବ ମସିହା ପୂର୍ବେ ପୁଣି ଥରେ ପୃଥିବୀରେ ଉଲ୍କାପିଣ୍ଡ ବର୍ଷା ହେବାରେ ଲାଗିଲା, ଯାହାଦ୍ୱାରା ଉଲ୍କାପିଣ୍ଡ ବହୁ ଅମୂଲ୍ୟ ପଦାର୍ଥ ଆଣିବା ସହ ପୃଥିବୀକୁ ଜୀବନ ଦେବାରେ ସାହାଯ୍ୟ କଲା। ଆଜିଠାରୁ ପ୍ରାୟ 1.5 ଅରବ ପୂର୍ବେ ପୃଥିବୀରେ ଏବେ ଜୀବନ ଜୀଇଁବା ସମ୍ଭବପର ନଥିଲା କି ବଡ଼ ବଡ଼ ମହାଦ୍ୱୀପ ମଧ୍ୟ ନଥିଲେ। କେବଳ ଛୋଟ ଛୋଟ ଦ୍ୱୀପ ଥିଲା, ଯାହା ଚାରିପଟେ ପାଣି ଘେରି ରହିଥିଲା। କିନ୍ତୁ ଗୋଟିଏ ଦିନ ପୃଥିବୀର ଚଟାଣ ହଠାତ୍ ହଲଚଲ ହେବାରେ ଲାଗିଲା, ଯାହା ଫଳରେ ଏହି ଛୋଟ ଛୋଟ ଦ୍ୱୀପ ଗୁଡ଼ିକ ପରସ୍ପର ଯୋଡ଼ିବାରେ ଲାଗିଲେ, ଯାହାଦ୍ୱାରା ଗୋଟିଏ ସୁପର କଣ୍ଟିନେଣ୍ଟ ଗଠନ ହେଲା, ଯାହାର ନାମ ଥିଲା ରୋଡ଼ିନିଆ। ଏହି ସମୟରେ ପୃଥିବୀର ତାପମାତ୍ରା 30 ଡିଗ୍ରୀ ଥିଲା ଏବଂ ପୃଥିବୀର ସମୟ ଦିନକୁ 18 ଘଣ୍ଟା ଥିଲା। ଆଜିଠାରୁ ପ୍ରାୟ 75 କୋଟି ବର୍ଷ ପୂର୍ବେ ପୃଥିବୀର ରୂପରେଖା ଗୁଡ଼ିକୁ ଧୀରେ ଧୀରେ ବଦଳିବାରେ ଲାଗିଲା। ପୃଥିବୀର ସୁପର କଣ୍ଟିନେଣ୍ଟ ଦୁଇ ଭାଗରେ ଭାଙ୍ଗିଗଲା, ଯାହାଦ୍ୱାରା ପୃଥିବୀ ଭିତରେ ଥିବା ଲାଭା ଜ୍ୱାଳାମୁଖୀ ବିସ୍ଫୋଟ ହୋଇ ବାହାରକୁ ବାହାରିବାରେ ଲାଗିଲା। ଏହାଦ୍ୱାରା ପୃଥିବୀରେ କାର୍ବନ ଡାଇଅକ୍ସାଇଡର ମାତ୍ରା ଅଧିକ ହେଲା। କାର୍ବନ ଡାଇଅକ୍ସାଇଡର କଳାଭାଦ୍ର ଆକାଶରେ ପରିପୂର୍ଣ୍ଣ ହେବା ଯୋଗୁଁ ଅମ୍ଳୀୟ ବର୍ଷା ହେବାରେ ଲାଗିଲା। ଏହି ବର୍ଷା ଦ୍ୱାରା ପୃଥିବୀର ଚଟାଣ ଉପରେ ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ଜମା ହେବାରେ ଲାଗିଲା। ଏହାଦ୍ୱାରା କାର୍ବନ ଡାଇଅକ୍ସାଇଡର ମାତ୍ରା କମ୍ ହେବାରେ ଲାଗିଲା। ଏହାଦ୍ୱାରା ବାୟୁମଣ୍ଡଳ ସୂର୍ଯ୍ୟର ରଶ୍ମିକୁ ରୋକିବାରେ ଅସଫଳ ହେଲେ, ଯାହା ଫଳରେ ପୃଥିବୀର ତାପମାତ୍ରା କମ୍ ହେବାରେ ଲାଗିଲା। ଏହି ପ୍ରକ୍ରିୟା ଯୋଗୁଁ ବରଫଖଣ୍ଡ ସୃଷ୍ଟି ହେଲା। କିନ୍ତୁ ଏହି ବରଫଖଣ୍ଡ ଗୁଡ଼ିକ ବହୁ ସମୟ ଧରି ରହିପାରିଲା ନାହିଁ। ସମୟ ଅନୁସାରେ ପୃଥିବୀରେ କାର୍ବନ ଡାଇଅକ୍ସାଇଡର ମାତ୍ରା ପୁଣି ଧୀରେ ଧୀରେ ବଢ଼ିବାରେ ଲାଗିଲା, ଫଳରେ ପୃଥିବୀର ତାପମାତ୍ରା ବୃଦ୍ଧି ହେବାରେ ଲାଗିଲା, ଯାହା ଫଳରେ ପୃଥିବୀରେ ସୃଷ୍ଟି ହୋଇଥିବା ବରଫଖଣ୍ଡ ଗୁଡ଼ିକୁ ତରଳିବାରେ ଲାଗିଲେ ଏବଂ ପୃଥିବୀ ସାମାନ୍ୟ ରୂପରେ ଧୀରେ ଧୀରେ ଗଠନ ହେବାକୁ ଲାଗିଲା। ଆଜିଠାରୁ ପ୍ରାୟ 54 କୋଟି ବର୍ଷ ପୂର୍ବେ ପୃଥିବୀରେ ବରଫ ସବୁ ତରଳିବାରେ ଲାଗିଲେ ଏବଂ ସମୁଦ୍ରରେ ପରିଣତ ହେଲେ। ସମୁଦ୍ରରେ ଅନେକ ଗୁଡ଼ିଏ ଜୀବଜଗତ ଜନ୍ମ
ନେବାରେ ଲାଗିଲେ। ଆଜିଠାରୁ ପ୍ରାୟ 20 କୋଟି ବର୍ଷ ପୂର୍ବେ ପୃଥିବୀର ବାତାବରଣ ଗୁଡ଼ିକ ଧୀରେ ଧୀରେ ଠିକ୍ ହେବାରେ ଲାଗିଲା। ଜ୍ୱାଳାମୁଖୀ ବିସ୍ଫୋଟ ଦ୍ୱାରା ନୂଆ ଭାଗ ସୃଷ୍ଟି ହେଲା, ଯାହାର ନାମ ଥିଲା ପେନ୍ଜିଆ। ଏବେ ପୃଥିବୀରେ ପୁଣି ଥରେ ଗଛପତ୍ର ଜୀବଜନ୍ତୁ ଗୁଡ଼ିକୁ ଜନ୍ମ ନେବାରେ ଲାଗିଲେ ଏବଂ ପୃଥିବୀରେ ଜୀବନ ବଞ୍ଚିବାର ସମ୍ଭବ ହେଲା। ସେହି ଜୀବମାନଙ୍କ ମଧ୍ୟରୁ ଗୋଟିଏ ନୂଆ ପ୍ରଜାତିର ଜୀବ ସୃଷ୍ଟି ହେଲା, ଯିଏ କି ଆଗକୁ ଆସୁଥିବା ସମୟରେ ପୃଥିବୀ ଉପରେ ରାଜ କରିବାକୁ ଯାଉଥିଲା। ସେହି ଜୀବ ଆଉ କେହି ନୁହେଁ, ସେହି ଜୀବ ହେଉଛି ଡାଇନୋସର। ଆଗକୁ ଡାଇନୋସର ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ 50 ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।